ବିଜୁ ଜନତା ଦଳର କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ। ବୁଧବାର ଦିନ ବିଜୁ ଜନତା ଦଳ ପକ୍ଷରୁ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 8 ଓ ଦ୍ୱିତୀୟ ପର୍ଯ୍ୟାୟରେ 6, ମୋଟ 14ଟି ଲୋକସଭା ଓ 71ଟି ବିଧାନସଭାର ପ୍ରାର୍ଥୀ ଘୋଷଣା କରିଛନ୍ତି। କବିସୂର୍ଯ୍ୟନଗର ବିଧାନସଭା ପ୍ରାର୍ଥିନୀ ଭାବେ ବିଜୁ ଜନତା ଦଳର ଲତିକା ପ୍ରଧାନଙ୍କୁ ଦ୍ୱିତୀୟ ଥର ପାଇଁ ଘୋଷଣା ପରେ କବିସୂର୍ଯ୍ୟନଗର, ବେଗୁନିଆପଡ଼ା ଓ କୋଦଳା ଏନ୍ଏସିର ବିଜେଡି କର୍ମୀମାନେ ବିଧାୟିକାଙ୍କୁ ଶୁଭେଚ୍ଛା ସହ ଏକ ବିରାଟ ପଟୁଆରରେ କୋଦଳା ଭ୍ରମଣ କରିଥିଲେ। ପ୍ରଥମେ କୋଦଳା ଦଣ୍ଡୀଶ୍ୱର ମନ୍ଦିରରୁ ଦୀପ ପ୍ରଜ୍ୱଳନ କରି ସହର ପରିକ୍ରମା କରିଥିଲେ। ଏନେଇ ଆସନ୍ତୁ ଶୁଣିବା ବିଧାୟିକାଙ୍କ ପ୍ରତିକ୍ରିୟା। କବିସୂର୍ଯ୍ୟନଗରର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଥିବାରୁ, ଘୋଷଣା କରିଥିବାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ବରିଷ୍ଠ ବିଜୁ ଜନତା ଦଳର ନେତୃବୃନ୍ଦ ସମସ୍ତଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆଶା ବିଶ୍ୱାସ ରଖିଥିବାରୁ, ଆଶୀର୍ବାଦ କରିଥିବାରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣ ଯେଉଁମାନେ ମୋ ସହିତ ହୃତପ୍ରୋତ ଭାବରେ ଦୀର୍ଘ 5 ବର୍ଷ ଜଡ଼ିତ ରହିଛନ୍ତି ଏବଂ ଅକୁଣ୍ଠା ସମର୍ଥନ ମୋତେ ଦେଇଛନ୍ତି ଏବଂ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀ ଉଭୟ ଗୋଟେ ଉପହାର ନିଶ୍ଚିତ ଭାବରେ ଆମେ ଦେବୁ। ଗୋଟେ ବିରାଟ ବୃହତ୍ତର ବିଜୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବୁ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।